ନମସ୍କାର ବନ୍ଧୁଗଣ ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ ବନ୍ଧୁଗଣ ଆଜି ଆମେ ରାଶିଚକ୍ର ବାର ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା ରାଶିଫଳର ଗଣନା ଗ୍ରହମାନଙ୍କର ଗୋଚର ଓ ନକ୍ଷତ୍ରମାନଙ୍କର ଚଳନକୁ ଆଧାର କରି କରାଯାଇଥାଏ ରାଶିଫଳ ଜରିଆରେ ଭବିଷ୍ୟତରେ ହେବାକୁ ଥିବା ଘଟଣା ଗୁଡ଼ିକ ସମ୍ପର୍କରେ ଜଣାଯାଇଥାଏ ପ୍ରତ୍ୟେକ ଦିନ ଗ୍ରହମାନଙ୍କର ସ୍ଥିତି ଆମର ଭବିଷ୍ୟତକୁ ପ୍ରଭାବିତ କରିଥାଏ ଏହି ରାଶି ଫଳରେ ଆପଣମାନେ ଚାକିରୀ ଶିକ୍ଷା ସ୍ୱାସ୍ଥ୍ୟ ପ୍ରେମ ସମ୍ବନ୍ଧ ଏବଂ ବୈବାହିକ ସମ୍ବନ୍ଧ ସମ୍ପର୍କରେ ସୂଚନା ପାଇପାରିବେ ଯଦି ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଆଜିର ଦିନଟି ଆପଣମାନଙ୍କର କିପରି କଟିବ ଏଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ତେବେ ଆସନ୍ତୁ ବର୍ତ୍ତମାନ ଜାଣି ରଖିବା ଆଜିର ତିଥି ନକ୍ଷେତ୍ର କ'ଣ କହୁଛି ଆଜି ଦୁଇ ମଇ ଦୁଇହଜାର କୋଡ଼ିଏ ଶନିବାର ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥି এবং মেষ কোড়িয়ে দিন আজির সূর্যোদয় সময় হচ্ছে সকাল পাঁচটা অিনিট এবং আজির সূর্যাস্ত সময় হচ্ছে সন্ধ্যা ছটা চব্বিশ মিনিট তেমন বর্তমান আসুন জাঁ রখি বারগোটি রাশির রাশিফল বিষয় তে ভিডিওটি আরম্ভ করা পূর্ণ আপনার অনুরোধ এই ভিডিওটি গোটিয়ে লাইক করে দিও এবং যদি এপর্যন্ত আমলকু সবসক্রাইব করে তাহলে বর্তমানে হি সবসক্রাইব করে নি ତେବେ ଆସନ୍ତୁ ଜାଣିବା ମେଷ ରାଶି ଆଜି ଆପଣଙ୍କର ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ କୌଣସି କ୍ଷେତ୍ରରେ ସମସ୍ୟାର ସାମ୍ନା କରିପାରନ୍ତି ପାରିବାରିକ ଜୀବନ ଆପଣଙ୍କର ଆନନ୍ଦମୟ ରହିବ ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଯିବାର ସମ୍ଭାବନା ରହିଅଛି ଠିକ୍ ସମୟରେ ଖାଇବା ଓ ଶୋଇବା ପର୍ଯ୍ୟାପ୍ତ ପରିମାଣରେ ଆପଣଙ୍କ ଶରୀରକୁ ମିଳୁନଥିବାରୁ ଏହିଭଳି ପରିସ୍ଥିତି ଉପୁଜିପାରେ ଆପଣ ନିଜର ଅତୀତର କୌଣସି ସମ୍ପର୍କକୁ ନେଇ ଗଭୀର ଭାବରେ ଚିନ୍ତା କରନ୍ତୁ ଆପଣଙ୍କୁ ଖୁବ୍ ଶୀଘ୍ର ସମାଧାନ ମିଳିଯିବ ଜୀବନସାଥୀ ଆପଣଙ୍କ କଥାରୁ ପ୍ରଭାବିତ ହେବେ ପିତାମାତାଙ୍କଠାରୁ ସ୍ନେହ ଆଦର ପ୍ରାପ୍ତ ହେବ ଏବଂ ସମ୍ପର୍କ ମଧୁର ରହିବ ଆଜି ଗାଧୋଇ ସାରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳ ଓ ଅର୍ଘ୍ୟ ଅର୍ପଣ କରନ୍ତୁ ଦେଖିବେ ଆପଣଙ୍କର ଦିନଟି ଶୁଭ ରହିବ ବୃଷ ରାଶି ଆଜି ଆପଣଙ୍କର ଦିନଟି ସାଧାରଣରେ ବିତିବ ସାଙ୍ଗମାନଙ୍କ ସାହାଯ୍ୟରୁ କଠିନ ପରିସ୍ଥିତିର ସମାଧାନ ହୋଇଯିବ ଆପଣଙ୍କୁ ଅନୁଭବ ହେବ କି ଆପଣଙ୍କ ମିତ୍ର ସ୍ୱଭାବ ଅପେକ୍ଷା ଅଧିକ ସହଯୋଗୀ ଅଟନ୍ତି ଗରିବ ଲୋକଙ୍କୁ ଖାଦ୍ୟ ଓ ବସ୍ତ୍ର ଦାନ କରନ୍ତୁ ସବୁ କ୍ଷେତ୍ରରେ ସଫଳତା ମିଳିବ ଐଶ୍ୱର୍ଯ୍ୟର ସାଧନ ଜୁଟିପାରେ କ୍ୟାରିଅରରେ ସଫଳତା ଓ ଧନ ଉଭୟ ଅର୍ଜନ କରିବେ କିନ୍ତୁ ଏହିସବୁ ହାସଲ କରିବା ପରେ ନିଜ ସ୍ୱଭାବ ଉପରେ ଅହଙ୍କାରକୁ ଗ୍ରାସିବାକୁ ଦିଅନ୍ତୁ ନାହିଁ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିର୍ଣ୍ଣୟ କରନ୍ତୁ ଏହା ଭବିଷ୍ୟତରେ ଆପଣଙ୍କୁ ସଫଳତା ଆଡ଼କୁ ଅଗ୍ରସର କରାଇବ ମିଥୁନ ରାଶି ସାମାଜିକ କ୍ଷେତ୍ରରେ ଆପଣଙ୍କୁ ଲୋକପ୍ରିୟତା ଓ ସଫଳତା ଏବଂ ମାନ ସମ୍ମାନ ପର୍ଯ୍ୟାପ୍ତ ପରିମାଣରେ ମିଳିବ ଆପଣଙ୍କୁ କୌଣସି ସ୍ଥାନରୁ ଶୁଭ ସମାଚାର ପ୍ରାପ୍ତ ହେବ କୌଣସି ବଡ଼ ସମସ୍ୟାର ସମାଧାନ ହୋଇପାରେ ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ଅଧିକ ରହିଛି ଆପଣ ନିଜ ଚିନ୍ତାଗୁଡ଼ିକରୁ ମୁକ୍ତ ହେବା ପାଇଁ ସମ୍ପର୍କୀୟଙ୍କ ସହ ସହମତି ନିଅନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ବୈବାହିକ ଜୀବନରେ ମତଭେଦ ସୃଷ୍ଟି ହୋଇପାରେ କିନ୍ତୁ ଆପଣ ପରିସ୍ଥିତି ସମ୍ଭାଳି ନେବେ କୌଣସି ସ୍ଥାନକୁ ଭ୍ରମଣ ଯିବାର ଯୋଗ ରହିଛି କୌଣସି ମିତ୍ରଙ୍କର ସାହାଯ୍ୟ ଆବଶ୍ୟକତା ପଡ଼ିପାରେ କର୍କଟ ରାଶି ଆଜି ଆପଣଙ୍କର ଦିନଟି ଶୁଭ ରହିବ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ ପୂର୍ବରୁ ପାରିବାରିକ ମତଭେଦ ସୃଷ୍ଟି କାରଣରୁ ଆପଣ ମାନସିକ ଚାପରେ ଥିବେ ତାହା ଖୁବ୍ ଶୀଘ୍ର ଦୂର ହୋଇଯିବ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତ କରିବା ପାଇଁ ଆପଣଙ୍କୁ ମହତ୍ଵପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ପଡ଼ିବ ଜୀବନସାଥୀଙ୍କ ସହଯୋଗ ପ୍ରାପ୍ତ ହେବ ତାହା ସହିତ ସମ୍ପର୍କରେ ମଧୁରତା ଆସିବ ରୋଜଗାର କରୁଥିବା ଲୋକଙ୍କର ଆୟରେ ବୃଦ୍ଧି ହେବ ଆପଣ ନିଜ ଗାରିମା ବଜାୟ ରଖିବେ ପାରିବାରିକ ଜୀବନ ଶାନ୍ତିମୟ ଓ ଆନନ୍ଦଦାୟକ ରହିବ ସିଂହ ରାଶି আজিৰ দিনটি সিংহৰাশি ব্যক্তিমান অত্যন্ত শুভ ৰবাৰ মামলাৰে আপোন কণদেখা কৰোঁ নাই ঘৰে কোনোৰে ভাই ভূমিকা কৰি ভাল অনুভৱ কৰবে প্ৰেমী যুগল মানে আজিৰ দিনটি আনন্দময় ৰত আপোনালোকৰ সামঞ্জস্য খুব ভাল ৰু সমাৰ প্ৰাপ্তৰে লাভৱান হ'ব এধিক ধন উপাৰ্জন কৰি পাৰিব আৰ্থিক সংকট দূৰ হ'ব কনাৰাশি আজি আপোন নিজ মনক নকৰা্মক ভাৱনা দূৰেই ৰখাৰৰ ধন সম্পত্তি দায়িত্ব আপোনাৰ উপৰি লদি দিয়া যায় আপোনাক কোনো বাদেৰে আজি মুৰাই উচিত নুহে সমস্ত কাৰ্য নিজ বুদ্ধি আৰু বেক লগাই পূৰণ কৰোঁ দেখিব সফলতা নিশ্চয় মিলিব আপোন যে কোন কৰ্যহকাৰে পূৰণ কৰোঁ ব্যৱসায়িক কাৰ্য দিনটি অত্যন্ত শুভ ৰৈ তুলি ছখা দে পাৰে এতিপ্ঞত হুন্তু নাই কোনো ভাল সম্পৰ্ক বিকশিত কৰে এটা লাভকাৰী সৌদা কৰে আপোনালোক অধিক ধন উপাৰ্জন বহুত মৌকা মিলিব্ৰৰিষ্ঠ ব্যক্তি পৰামৰ্শ মিপাৰে ଆପଣ ସେତିକି କାର୍ଯ୍ୟର ଦାୟିତ୍ୱ ନିଜ ହାତକୁ ନିଅନ୍ତୁ ଯାହା ଆପଣ ସୁବିଧାରେ ଖୁବ୍ ଶୀଘ୍ର ପୂରଣ କରିପାରିବେ ଆପଣଙ୍କର ମନ ସର୍ବଦା ଅଶାନ୍ତ ରହୁଥିଲେ ଭଗବାନ ଶିବଙ୍କର ମନ୍ତ୍ର ଓମ୍ ନମ ଶିବାୟକୁ ଏଗାର ଥର ଜପ କରନ୍ତୁ ଆପଣଙ୍କର ସମସ୍ତ ଯୋଜନା ପୂରଣ ହେବା ସହ ସଫଳତା ମିଳିବ ବିଛା ରାଶି ଆଜି ଆପଣଙ୍କୁ ଆପଣଙ୍କର ସମ୍ପର୍କୀୟଙ୍କଠାରୁ ସହଯୋଗ ପ୍ରାପ୍ତ ହେବ ଏବଂ ପରିବାର ଲୋକଙ୍କ ସହ ସମୟ ଅତିବାହିତ କରି ଆପଣଙ୍କ ମନ ପ୍ରସନ୍ନ ରହିବ ବ୍ୟବସାୟରେ ଆପଣଙ୍କର ପୁରୁଣା ଶତ୍ରୁ ଆପଣଙ୍କୁ ହାନି ପହଞ୍ଚାଇବା ପାଇଁ ଚେଷ୍ଟା କରିପାରନ୍ତି କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିର୍ଣ୍ଣୟ କରନ୍ତୁ ଆପଣ ନିଜର ସମସ୍ତ ସମୟର ସଦୁପଯୋଗ କରନ୍ତୁ ଆପଣଙ୍କର ଲାଭ ହେବ ବିତ୍ତୀୟ ମାମଲାରେ ଆପଣ ଆଗକୁ ବଢ଼ିପାରନ୍ତି ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ଓ ବିଶ୍ୱାସଭରା ରହିବ ଧନୁ ରାଶି ଆଜି ଆପଣଙ୍କର ଘରେ ସାଜସଜା ହୋଇପାରେ ଆଜିର ଦିନଟି ଆପଣଙ୍କୁ ଭାଗ୍ୟଶାଳୀ ବନାଇଦେବ ଏବଂ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ ବେପାର ମଧ୍ୟମ ସ୍ତରର ରହିବ ଆଜି ଆପଣଙ୍କୁ କୌଣସି ବଡ଼ ନିଷ୍ପତ୍ତି ନେବାରୁ ବଞ୍ଚିତ ହେବା ଆବଶ୍ୟକ ଅଟେ ଆପଣଙ୍କ ଦ୍ୱାରା କୌଣସି ଭୁଲ କାମ ହୋଇପାରେ କୌଣସି ଚିନ୍ତା ଆପଣଙ୍କର ଦିନ ଖରାପ କରିବା ପାଇଁ ପ୍ରୟାସ କରିପାରେ ଆପଣଙ୍କୁ ସମାଜରେ ଲୋକପ୍ରିୟତା ମିଳିବା ସହିତ ସଫଳତା ହାସଲ କରିବେ ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କର କ୍ୟାରିୟର ଗଠନରେ ଚମତ୍କାର ଭାବରେ ସହାୟକ ହେବ ପିଲାମାନଙ୍କ ସହ ସମୟ ଅତିବାହିତ କରନ୍ତୁ ସେମାନଙ୍କୁ ଖୁସି ଅନୁଭବ ହେବ ମକର ରାଶି ଆଜି ଆପଣଙ୍କୁ ସନ୍ତାନଙ୍କ ତରଫରୁ ଖୁସି ଖବର ମିଳିପାରେ ଆପଣଙ୍କର ଜୀବନରେ ଯାହା ବି ପରିବର୍ତ୍ତନ ହେଉଛି ତାହା ଆପଣଙ୍କ ଉନ୍ନତି ପାଇଁ ଜରୁରୀ ଅଟେ କୌଣସି ମାମଲାର ନିର୍ଣ୍ଣୟ କରିବା ପାଇଁ ବେଶି ସମୟ ନିଅନ୍ତୁ ନାହିଁ କାରଣ ଆପଣ ସେହି ଅବସର ହରାଇ ପାରନ୍ତି ଆଜି ଆପଣଙ୍କୁ କୌଣସି ମହିଳା ମିତ୍ରଙ୍କ ଠାରୁ ସହଯୋଗ ପ୍ରାପ୍ତ ହୋଇପାରେ ଠିକ୍ ସମୟରେ ଖିଆପିଆ କରନ୍ତୁ ଏବଂ ନିଜ ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ ପରିବାର ଲୋକଙ୍କ ସହିତ ସମୟ ଅତିବାହିତ କରନ୍ତୁ ଆପଣଙ୍କ ମନ ପ୍ରସନ୍ନ ରହିବ କୁମ୍ଭ ରାଶି ଆଜି ଆପଣଙ୍କର ମନ ଆନ୍ଦୋଳିତ ହୋଇପାରେ କୌଣସି ନୂଆ ସମ୍ପର୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ଦେବାର ସହାୟକ ହେବ ମିତ୍ରମାନଙ୍କଠାରୁ ପରାମର୍ଶ ନିଅନ୍ତୁ ଏବଂ ଜୀବନରେ ଆଗକୁ ବଢ଼ନ୍ତୁ আপোনালোক নিজ জীৱনসাথী সম্পূৰ্ণ ৰূপে সহযোগ মিলিবি নূ অৱসৰ প্ৰাপ্ত হৈপাৰে এই অৱসৰৰ পূৰ্ণ ৰূপৰে লাভ উঠা ঘৰৰ আৰ্থিক পিস্থিতিৰে সুধাৰ আচিব কিছু কাৰ্য আপোনাৰ শীঘ্ৰতা অসাৱধানতা যোগু বিগিডি যায় অধিক কাৰ্যৰে মানসিক চাপ যোগু আপোনাৰ স্বাস্থ্য সমস্যা দেখা দেইপাৰে ভগৱান শনিদেৱৰ মন্ত্ৰ উচ্চাৰণ কৰি পূজা অৰ্চনা কৰো সমস্ত বাধাবিঘ্ন দূৰ হৈ যাব মীনৰাশি আজি আপোনাৰ দিনটি শুভ ৰশা আৰু নিৰাশা মিশ্ৰিত ভাৱনা আপোনাৰ মনলৈ উৎপন্ন হ'ব পাৰিবাৰ কোনো কাৰণবশতঃ বাদ সৃষ্টি হৈপাৰে আপোনাৰ মন অশান্ত ৰ কোনো সদস্যৰ স্বাস্থ্য বিগিডি যায়পাৰে সামাজিক আৰু ধাৰ্মিক অনুষ্ঠানে যোগদেৱা অৱসৰপ্ৰাশ্ হ'ব চাকি ক্ষেত্ৰত পদোন্নতি হবাৰ সম্ভাৱনা ৰোচ বৰিষ্ঠ লোকৰ পৰামৰ্শৰে ଆପଣ ନିଜ ବ୍ୟବସାୟିକ କ୍ଷେତ୍ରରେ ଯୋଜନା ଅନୁସାରେ ପରିବର୍ତ୍ତନ କରିପାରିବେ ଆପଣଙ୍କୁ ଖୁବ୍ ଶୀଘ୍ର ସଫଳତା ମିଳିବ ସମାଜରେ ଆପଣ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ ଆପଣଙ୍କର ପିଲାମାନେ ଏଥିପାଇଁ ଆପଣଙ୍କୁ ନେଇ ଗର୍ବ ଅନୁଭବ କରିବେ ତେବେ ବନ୍ଧୁ କ'ଣ ଏହି ଥିଲା ବାରଗୋଟି ରାଶିର ରାଶିଫଳ ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ ଧନ୍ୟବାଦ